ଧୀରେନ୍ ନାୟକଙ୍କୁ ମିଳିଲା ରାଜ୍ୟ ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ଦାୟିତ୍ୱ। ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ବାଲେଶ୍ୱରର ଯୁବନେତା ଧୀରେନ୍ କୁମାର ନାୟକଙ୍କୁ ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦେଇଛନ୍ତି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏ ସମ୍ପର୍କରେ ଏକ ପ୍ରେସ୍ ବିବୃତ୍ତି ଜାରି କରି ଆଜିଠାରୁ ଏହି ନିଯୁକ୍ତି କାର୍ଯ୍ୟକାରୀ ହେଲା ବୋଲି ସୂଚନା ଦେଇଛନ୍ତି। ଶ୍ରୀ ନାୟକ ଏହା ପୂର୍ବରୁ ବିଜୁ ଯୁବ ଜନତା ଦଳ ଓ ଜିଲ୍ଲା ସ୍ତରରେ ବିଭିନ୍ନ ଦାୟିତ୍ୱକୁ ସଫଳତାର ସହ ତୁଲାଇ ଆସିଛନ୍ତି। ତାଙ୍କର ନୂତନ ନିଯୁକ୍ତି ପରେ ଶ୍ରୀ ନାୟକ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ, ଫାଇଭଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ, ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ, ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କୁ ଅଶେଷ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି। ଦଳ ତାଙ୍କୁ ଯେଉଁ ଗୁରୁଦାୟିତ୍ୱ ପ୍ରଦାନ କରିଛି ତାକୁ ସେ ସୁଚାରୁ ରୂପେ ପାଳନ କରିବା ସହ ବିଜୁ ଜନତା ଦଳକୁ କିପରି ଅଧିକରୁ ଅଧିକ ସଂଗଠିତ କରିହେବ ସେ ଦିଗରେ ଦଳର ନେତାମାନଙ୍କ ମାର୍ଗଦର୍ଶନରେ କାର୍ଯ୍ୟ କରିବେ ବୋଲି ଶ୍ରୀ ନାୟକ ଆଜି କହିଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଦଳ ପାଇଁ କାମ କରନ୍ତି ତାଙ୍କୁ ନବୀନ ବାବୁ ଯେଉଁଟି ହଉ ନିଶ୍ଚିତ ପୁରସ୍କାର ଦିଅନ୍ତି। ଇଏ ରାଜନୀତିର ଯେଉଁ କ୍ୟାରିୟର ଥିଲା ମୋର 2006ରୁ ଛାତ୍ର ରାଜନୀତି ପରେ ଯୁବର ମୁଁ କନଷ୍ଟିଚୁଏନ୍ସିର 2016ରୁ 2019 ପର୍ଯ୍ୟନ୍ତ କନଷ୍ଟିଚୁଏନ୍ସିର ଜେନେରାଲ ସେକ୍ରେଟାରୀ ଥିଲି। ତାପରେ 3 ଜିଲ୍ଲାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜୋନାଲର ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ପଦେ ନିଯୁକ୍ତି ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଖୁସି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଯୁକ୍ତ ଭିକେ ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମ ବାଲେଶ୍ୱରର ଅବଜର୍ଭର ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଆମ ଜିଲ୍ଲା ସଭାପତି ଅଶ୍ୱିନୀ କୁମାର ପାତ୍ର, ମୋର ନେତା ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ବିଜୁ ଯୁବ ଜନତା ଦଳ ଦାୟିତ୍ୱରେ ଥିବା ବିଜେଡ଼ିର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ଆମର ବିଜୁ ଯୁବ ଜନତା ଦଳର ସଭାପତି ବେମକେଶ ରାୟ ଏବଂ ପରିଶେଷରେ ମୋର ନେତା ଯାହାଙ୍କ ପାଇଁ ଆମେ ଦିନରାତି ପରିଶ୍ରମ କରୁଛୁ, ଆମ ବିଧାୟକ ମଧ୍ୟ ପରିଶ୍ରମ କରୁଛନ୍ତି, ସ୍ୱରୂପ ଦାସ ଟୁକ୍ନା ଭାଇଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଦଳ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରୁଛି ନିଶ୍ଚିତ ଭାବରେ ତାହାକୁ ମୁଁ ଆଗାମୀ ଦିନରେ ଦଳ କିପରି ସଂଗଠିତ ହେବ, କ୍ରିୟାଶୀଳ ହେବ ସେଥିପାଇଁ ମୁଁ ମୋର ପରିଶ୍ରମ ଜାରି ରଖିବି। ନବୀନ ବାବୁଙ୍କ ପୁଣି ଥରେ ମୁଖ୍ୟମନ୍ତ୍ରୀ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କିଭଳି ହେବେ ତା ପାଇଁ ମୋର ପ୍ରୟାସ ଜାରି ରହିବ।